एसटीएफ कब्जारे दुई कुख्यात ब्राउन सुगार बेपारी बरमुंडा अंचलरे ब्राउन सुगार कारबार बेले माड़ी बसिछि एसटीएफ तेबे एने एक सांबादिक सम्मेलन आसुछि आसुन देखिबारे सीधा सळख दृश्य गिरफ करी आज कोर्ट को चालान करुछु गोटे मकदमा आमर एसटीएफ थाना रे रुजु करी आज कोर्ट को चालान करुछु एठी मु आपन मानको सूचना देबा को चाहे जे आमर ए स्पेशल ड्राइव नार्कोटिक ड्रग्स विरुद्ध रे जारी रहिछि वर्तमान सुधा 2020 रु वर्तमान सुधा आमे 52 किलो रु ऊर्ध ब्राउन सुगार 202 ग्राम कोकेन 93 क्विंटाल्स रु अधिक गंजा एवं ओपीएम 750 ग्राम जबत करी ए संक्रांत रे 146 जन ड्रग पेट्रोल को आमे गिरफ्त करी कोर्ट चालान करियोछु आमर ए अभियान जारी रही छि ନାଇଁ ସେ ସମ୍ବନ୍ଧରେ ଆମର ତଦନ୍ତ ଜାରି ରହିଛି ସେମାନେ ଆକ୍ଚୁଆଲି ସେ କାହିଁକି ତାକୁ ରଖିଥିଲା ପାଖରେ କ'ଣ ଉଦ୍ଦେଶ୍ୟରେ ରଖିଥିଲା ତାକୁ ତଦନ୍ତ ସମୟରେ ଜଣାପଡ଼ିବ ହୁଏତ ଇଏ ତ ନିଶ୍ଚୟ ଜଣାପଡ଼ୁଛି ପ୍ରାରମ୍ଭିକ ତଦନ୍ତରୁ ଯେ ସେ ମାଲାଫାଇଡ୍ ଇଣ୍ଟେନସନରେ ତାକୁ ରଖିଥିଲା ତଦନ୍ତ ସମୟରେ ପୁରା ଜିନିଷ ଜଣାପଡ଼ିବ ସେ ଆକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲା ସେ ବିଷୟରେ ତଦନ୍ତ ବର୍ତ୍ତମାନ ତ କାଲି ସନ୍ଧ୍ୟାବେଳେ ହେଇଛି ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ତଦନ୍ତ ସମୟରେ ଜଣାପଡ଼ିବ ସେ କେବେଠୁ ଆକୁ ୟୁଜ୍ କରୁଥିଲା ଏବଂ କ'ଣ ଉଦ୍ଦେଶ୍ୟ ରଖି ଆକୁ ୟୁଜ୍ କରୁଥିଲା ନାଇଁ ସେ ତଦନ୍ତ ଚାଲିଛି ବର୍ତ୍ତମାନ ତ ପ୍ରାରମ୍ଭିକ ତଦନ୍ତ ଚାଲିଛି ତଦନ୍ତ ସମୟରେ ଜଣାପଡ଼ିବ ନାଇଁ ନାଇଁ ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଚାଲିଛି ତଦନ୍ତ ସମୟରେ ଜଣାପଡ଼ିବ ଇଏ ତ ପ୍ରଥମ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ସେମାନେ ଡ୍ରଗ୍ସ ବ୍ୟବସାୟ କରୁଛନ୍ତି ତେଣୁ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ସେମାନଙ୍କର ଡିଟେଲ୍ସ ଜଣାପଡ଼ିବ।